ଲେଖିକା ତନୁଜା ମହାନ୍ତି। ସର୍ବବ୍ୟାପକ ତୁମେ। କବିତା ପୁସ୍ତକ ଦିଗନ୍ତ ଶିଫାଳି। ଚନ୍ଦ୍ର ତୁମେ, ସୂର୍ଯ୍ୟ ତୁମେ, ତୁମେ ଆକାଶ ତାରା, ବିଛାଡ଼ି ପଡ଼ କିରଣ ସାଜି ପୁଣି ଧରଣୀ ସାରା। ବାଳ ରୁଣ ରଙ୍ଗ ତୁମେ, କୋମଳା ଉଷା ଶୋଭା, ଶୀତଳ ଚାନ୍ଦ ରାତ୍ରି ତୁମେ, କେଡ଼େ ହେ ମନ ଲୋଭା, କେଡ଼େ ହେ ମନ ଲୋଭା। ନିଶିଥିନୀର କୁମୁଦ ତୁମେ, ମୁଦା ନୟନ ଖୋଲି, ବଙ୍କେଇ ଚାହିଁ ଚାନ୍ଦ ଆଡ଼େ ହସି ଉଠ ହେ ଖାଲି। ତୁମେ ଯେ ନୀଳ ଦଳର ଶୋଭା, କଳା ମେଘରେ ବିଜୁଳି ଆଭା, ଇନ୍ଦ୍ରଧନୁ ବାଙ୍କ ଠାଣି ଶ୍ରାବଣ ବାରି ଧାରା, ନିଖିଳ ବନ୍ଧୁ ତୁମେ ପୂରିଛ ନିଖିଳ ବିଶ୍ୱ ସାରା। ସୂର୍ଯ୍ୟ ଚାହିଁ ନଳିନୀ ତୁମେ, ପ୍ରଭାତେ ଉଠ ହସି, କୁମୁଦ ବନ୍ଧୁ ଆଗମନରେ ଶିଶିର ଲୁହେ ଭାସି। କେତେବେଳେ ଯେ କାଳର ସୁଏ ମଉଳି ଯାଅ ଝଡ଼ି, ଆନ କେଉଁଠି ବିକଶି ଉଠ ରୂପରେ ହୋଇ କଢ଼ି, ରୂପରେ ହୋଇ କଢ଼ି। ସଞ୍ଜ ସକାଳ ଦେବ ମନ୍ଦିର ଶଙ୍ଖ ନିସ୍ୱନ ତୁମେ, ତୁମ ପତିତ ପାବନ ବାନା ନୀଳ ଗଗନ ଚୁମେ। ତୁମରି ସ୍ନେହେ ଭୁଲି ଅତୀତ, ତୁମରି ପଥେ ଯାଏ ପତିତ, ତାପ୍ରାଣୀ କିଏ କିଏ ସେ କୁହ ଶକ୍ତି ଦେଇ ଜାଗେ। ମଉଳା ମନ ଚେଇଁ ଉଠେ ତା ତୁମ କରୁଣା ରାଗେ, ତୁମ କରୁଣା ରାଗେ। ଧରଣୀ କୋଳେ ଶସ୍ୟ ହୋଇ ଆସୁଛ ତୁମେ ନୀତି, ଚଷା ପୁଅର ଦରଦ ଭରା ଉଲ୍ଲାସ ମନ ଗୀତି। ମହୋଦଧିର ନେଳିଆ ଦଳେ ତୁମେଇ ଢେଉ ମାଳ, ଜଗତଟାର ତୁମେଇ ଏକା, ତୁମେଇ ଏକା ବଳ। କୋମଳ ଶିଶୁ ଅଧରୁ ତୁମେ ମଧୁର ହାସେ ଝଡ଼, ତୁମେ ତୁମରି ଚରଣ ତଳେ ଭକ୍ତ ରୂପେ ପଡ଼। ତୁମେ ସବୁଜ ଘାସର ଫୁଲ, ତୁମେ ସକଳ ସାଧନା ମୂଲ, ସାଧ୍ୟ ତୁମେ ସାଧକ ତୁମେ, ତୁମେ ଭାବର ସୁଅ। ତୁମେ ବିକ୍ରେତା କ୍ରେତା ବି ପ୍ରଭୁ, ତୁମହୁ ଆନ ନୁହଁ, ତୁମହୁ ଆନ ନୁହଁ। ତୁମେ ତ କବି କଳ୍ପନାରେ ଲେଖନି ମୁନୁ ଝର, ତୁମେ ତ କବି ତୁମେ କାଗଜ ତୁମେ ତ କାଳିଗାର। ତୁମେ ତ ଭାବ ଭାଷା ବି ତୁମେ, ତୁମେ ତ ବୀଣା ପାଣି, ବିଶୁଦ୍ଧ ଶୁଦ୍ଧ ତୁମେ ନିଅ ସଂସାର କୋଳୁ ଟାଣି, ସଂସାର କୋଳୁ ଟାଣି। ଆଲୁଅ ତୁମେ ଅନ୍ଧାର ତୁମେ, ତୁମେ ତ ଏଇ ଧରା, ବ୍ୟାପିଛ ତୁମେ ବ୍ୟାପିଛ ତୁମେ ବିଭୁଏ ବିଶ୍ୱ ସାରା। ଜ୍ଞାନ ଅଜ୍ଞାନୁ ବହୁତ ଦୂରେ, ତୁମକୁ ଅବା କେ ବୁଝିପାରେ, ତୁମେ କି ଥାଅ ଗଙ୍ଗା नीरे ପୂଜା ତୁମର ନାହିଁ। ତୁମେ ତ ସବୁ ସବୁ ତୁମରି, କି ପୂଜା ଦେବି ମୁହିଁ, କି ପୂଜା ଦେବି ମୁହିଁ। ଜନକ ରୂପେ ଜନନୀ ରୂପେ ଭଗିନୀ ରୂପେ ଆସି, ଫେରି ଯାଉଛ ନିଇତି ଶେଷେ ଧରାରୁ ତମେ ହସି। ଦୀନ ନୟନ ଲୁହେ ତ ତୁମେ ନିଜେ ତ ତମେ ଦୀନ, କାହାକୁ କେହି କହିପାରେ ନା କିଏ ସେ ଏଠି ହୀନ, କିଏ ସେ ଏଠି। ହାତୀଠୁ ସାନ ପିମ୍ପୁଡ଼ି ଯାଏ ତୁମରି ଗଢ଼ା ସବୁ, କିଏ ସେ କହେ କିଏ ସେ କହେ ଲୁଚିଛ ତୁମେ ପ୍ରଭୁ। ତୁମେ ସବୁରି ନୟନ ପଥେ ଏ ଅନୁଭବ କେ ଦେଲା ମୋତେ, ଆରୋହୀ ମୋର ବିଶ୍ୱାସ ରଥେ ତୁମେ ଚାଲୁଛ ନୀତି। ତୁମରି ବିନା ଜଗତନାଥ ନାହିଁ ଜଗତ ସ୍ଥିତି, ନାହିଁ ଜଗତ ସ୍ଥିତି।